ଆଜି ଦିନର ଗୋଟେ ଘଟଣା ଶୁଣନ୍ତୁ। ଘଟଣା ହେଲେ ବି ଗୋଟେ ସୁନ୍ଦର ଘଟଣା। ମୋତେ ଗୋଟେ ବନ୍ଧୁ ପଚାରିଲେ, ଆପଣ ବହୁତ ସଂସ୍କୃତ ଶ୍ଲୋକ ପଢ଼ୁଛନ୍ତି ଆଉ ଆପଣ ଆଗାମୀ ଦିନରେ ପୁରୋହିତ କରିବେ କି? ମୁଁ କହିଲି ନା, ମୁଁ ପୁରୋହିତ କରିବି ନାହିଁ। ମୁଁ ଜଣେ ଓଡ଼ିଆ ଅଧ୍ୟାପକ। ମୋତେ ଆମ ପ୍ରାଚୀନ ଭାଷା ସଂସ୍କୃତ, ବେଦ ପୁରାଣ ସଂସ୍କୃତରେ ଅଛି, ମୋତେ ସଂସ୍କୃତ ଭଲ ଲାଗେ। ମୁଁ ଯେତେବେଳେ ଈଶ୍ୱରଙ୍କ ପାଖକୁ ଯାଏ, ଠାକୁର ଘରେ ଠାକୁରଙ୍କ ପାଖରେ ବସେ, ସେତେବେଳେ ମୁଁ ସଂସ୍କୃତରେ ପ୍ରେୟାର କରେ। ମୋତେ ସଂସ୍କୃତ ଭଲ ଲାଗେ। ମୁଁ ପ୍ରଶ୍ନ କଲି, ଆଚ୍ଛା କୁହନ୍ତୁ ଆପଣ କେତୋଟି ବାଦ୍ୟର ନାଁ? ସେ ତାପରେ ଘୋଷିଲେ, ମାନେ ଗଣିବା ଆରମ୍ଭ କଲେ। ନା ଡୁବି ତବଲା, ହାରମୋନିୟମ, ବଂଶୀ, ତାଳ, ଏମିତି ସବୁ ଗଣିବା ଆରମ୍ଭ କଲେ। ମୁଁ କହିଲି ଶୁଣନ୍ତୁ, ମୁଁ ଆପଣଙ୍କୁ କେତୋଟି ବାଦ୍ୟଯନ୍ତ୍ର ନାଁ କହୁଛି। କେମିତି? ମୁଁ କହିଲି ଦେଖନ୍ତୁ, ଝିଲ୍ଲି, ଝରଝରିକା, ମୃଦଙ୍ଗ, ଭେରୀ, ତୁରୀ, ଶଙ୍ଖଧ୍ୱନି, ବୀଣା, ତୁମ୍ବୁରୁ, ରାଣକ, ପ୍ରଣବ, ଘଣ୍ଟା, ତାଳ, କାହାଳ, ଦୁନ୍ଦୁବି, ଡମ୍ବରୁ, ଢକ୍କା, ବଂଶୀ, ଏମିତି କହିଗଲି। ସେ କହିଲେ ଆପଣ ସବୁ ପୁରୁଣା ନାଁ ସବୁ କହୁଛନ୍ତି। ମୁଁ କହିଲି ଦେଖନ୍ତୁ, ମୁଁ ମାଙ୍ଗଳିକ ଘୋଷିଛି। କେମିତି? ଝିଲ୍ଲି ଝରଝରିକା ମୃଦଙ୍ଗ ପଟହୋ ଭେରୀ ଚ ଶଙ୍ଖଧ୍ୱନି ବୀଣା ତୁମ୍ବୁରୁ ରାଣକଶ୍ଚ ପ୍ରଣବୋ ଘଣ୍ଟାରବୋ ଗର୍ଗର ତାଲ କାହାଲ ଦୁନ୍ଦୁବି ଚ ଡମ୍ବରୁ ଢକ୍କା ଚ ବଂଶୀଧ୍ୱନି ରେତେ ବାଦ୍ୟଗଣ ସୁଘୋଷ ସହିତା କୁର୍ବନ୍ତୁ ତେ ମଙ୍ଗଳମ୍। ତାପରେ କହିଲି ଆପଣ କେତୋଟି ସାପର ନାଁ କହିଲେ? ତାପରେ ସେ କହିଲେ ନାଗ, ଚିତି। ତାପରେ ଖୋଜି ବସିଲେ। ମୁଁ କହିଲି ଶୁଣନ୍ତୁ, ମୁଁ କହୁଛି ଶେଷସ୍ତକ୍ଷକ, ଶଙ୍ଖକାଲି, କୁମୁଦ, ବାସୁକୀ, କର୍କୋଟ, ଖଲୁପଦ୍ମ, ଶଙ୍ଖକ। କେମିତି ଶୁଣନ୍ତୁ, ମୁଁ ମାଙ୍ଗଳିକ ଘୋଷିଛି। ମୁଁ ପ୍ରାଚୀନ କାଳର ବଡ଼ ବଡ଼ ସାପମାନଙ୍କର ନାଁ ମୁଁ ନେଲି। ଶେଷସ୍ତକ୍ଷକ ଶଙ୍ଖକାଲି କୁମୁଦା ପଦ୍ମସ୍ଥିତା ବାସୁକୀ କର୍କୋଟ ଖଲପଦ୍ମ ଶଙ୍ଖକ ଇତି ଖ୍ୟାତଶ୍ଚ ये ପନ୍ନଗା ଅନେକାନନଗଭୀରିପୁଜଲଧौ ये प्रातरब्धौ स्थिताः स्ते प्रातस्मरणे स्वनन्दभवन कुर्वन्तु ते ମଙ୍ଗଳମ୍। ବନ୍ଧୁଗଣ, ମୋର କହିବାର ତାତ୍ପର୍ଯ୍ୟ ହେଉଛି ଆପଣ ଯେତିକି ସଂସ୍କୃତ ଶ୍ଲୋକ ଘୋଷିବେ, ପଢ଼ିବେ, ସଂସ୍କୃତକୁ ଭଲ ପାଇବେ, ବେଦ ପୁରାଣ ଶାସ୍ତ୍ର ପଢ଼ିବେ, ଗୀତା ପଢ଼ିବେ, ଭାଗବତ ପଢ଼ିବେ, ସଂହିତା ପଢ଼ିବେ, ଉପନିଷଦ ପଢ଼ିବେ, ସେତିକି ଆମ ଭଳିଆ ଆମେ ଯେଉଁମାନେ ଲେଖୁଛୁ, ପଢ଼ୁଛୁ, ଅଧ୍ୟାପକ ଅଛୁ, ଆମ ଭଳିଆ ଲୋକମାନଙ୍କ ପାଇଁ ସେତିକି ଲାଭପ୍ରଦ ହେବ। ଆମେ ଭଲ ଭାବରେ ଆମ ଛୁଆମାନଙ୍କୁ ଖୁସି କରିପାରିବା। ତେଣୁ ବନ୍ଧୁଗଣ, ମୁଁ ସଂସ୍କୃତକୁ ଭଲ ପାଏ, ମୁଁ ମୋ ଓଡ଼ିଆକୁ ଭଲ ପାଏ। ମୁଁ ସଂସ୍କୃତ ପଢ଼େ, ଓଡ଼ିଆ ପଢ଼େ, ଓଡ଼ିଆରେ ପଢ଼ାଏ, ମୋତେ ଆନନ୍ଦ ମିଳେ। ନମସ୍କାର।